ଓଡ଼ିଆ ପକ୍ଷ ପାଳନର, ଓଡ଼ିଆ ଉତ୍ସବ ପାଳନର ଯେଉଁ ଓଡ଼ିଆ ପକ୍ଷ ପାଳନ କରାଯାଉଛି, ସେଇ ଅବସରରେ ଏ ଓଡ଼ିଆ ପକ୍ଷ ପାଳନର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଆଜି ଏହି ଶୁଭ ଅବସରରେ ଆମର ଏଇ ଭୁବନେଶ୍ୱର ସ୍ଥିତ ବଡ଼ଗଡ଼ ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ଆମର ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ ଇଏ କାର୍ଯ୍ୟକ୍ରମ ଆଜି ତାର ଶୁଭାରମ୍ଭ କରାଯାଇଛି। ବିଶେଷ କରିକି ଜାତୀୟ ଶିକ୍ଷାନୀତି 2020 ଯେତେବେଳେ କେନ୍ଦ୍ର ସରକାରଙ୍କ ସହିତ ବୁଝାମଣା କରି ଏ ଜାତୀୟ ଶିକ୍ଷାନୀତି 2020 ଆରମ୍ଭ କରାଗଲା, ସେହି ଅବସରରେ ଆଜି ତାର ଖଡ଼ିଛୁଆଁ ଉତ୍ସବ କରି ଯେଉଁ ନୂଆ ଜାତୀୟ ଶିକ୍ଷାନୀତି ଆଧାରରେ, ଯାହାକି ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ ଯେଉଁଟାକି ଶିଶୁ ବାଟିକା ହିସାବରେ ଗ୍ରହଣ କରାଯାଇଛି ଏବଂ ଶିଶୁ ବାଟିକାର ଶିଶୁ ବାଟିକା 1 ଏବଂ 2, ଯାହାକି ବର୍ତ୍ତମାନ ଅଙ୍ଗନବାଡ଼ିରେ ଇଏ କାର୍ଯ୍ୟକ୍ରମ ବା ଶିକ୍ଷା କାର୍ଯ୍ୟକ୍ରମ ଚାଲିଛି, ଏବଂ ଶିଶୁ ବାଟିକା 3 ଯେଉଁଟାକି ପ୍ରଥମ ଶ୍ରେଣୀ ଯିବା ପୂର୍ବରୁ ଶିଶୁ ବାଟିକା 3ରେ ସେ ବର୍ତ୍ତମାନ ଇଏ ବଡ଼ଗଡ଼ ଇଏ ସରକାରୀ ଉଚ୍ଚ ବିଦ୍ୟାଳୟରେ ଇଏ ଶୁଭାରମ୍ଭ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସେହି ଅବସରରେ ନିଶ୍ଚିତ ଭାବରେ ଆଜି ଆମ ଓଡ଼ିଆ ଘରର ଯେଉଁ ପରମ୍ପରା ଅଛି, ଆମ ପିଲାଟି ବା ଆମ ଶିଶୁଟି ଯେତେବେଳେ ପ୍ରଥମ ଥର କରି ଖଡ଼ି ଛୁଇଁବ ସିଲଟରେ, ସିଲଟ ଏବଂ ଖଡ଼ି ତାକୁ ଦିଆଯିବ ଏବଂ ଖଡ଼ି ଛୁଆଁ ଉତ୍ସବ ଯେଉଁ ଆରମ୍ଭ କରାଯାଏ, ପ୍ରଥମ ଥର କରି ସିଏ ସିଲଟ ଖଡ଼ି ଧରି ପାଠ ପଢ଼ିବା ଆରମ୍ଭ କରିବ ବା ଶୁଭାରମ୍ଭ କରିବ, ଏହାକୁ ଖଡ଼ି ଛୁଆଁ ଉତ୍ସବ କୁହାଯାଏ। ଆଉ ସେଇଭଳି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ପିଲାମାନେ ଆଜି ମୁଁ ତାଙ୍କ ସହିତ ମିଶିଥିଲି, ସେ ପିଲାମାନେ ଆଜି ଅତି ଖୁସିରେ ସେମାନେ ସିଲଟ ଖଡ଼ି ଧରିକି ସେମାନେ ପାଠ ପଢ଼ୁଥିଲେ। ସେମାନଙ୍କୁ ବିଭିନ୍ନ ପ୍ରକାରର ଯେଉଁ ଶିଶୁ ବାଟିକାରେ ଯେଉଁ ଶିକ୍ଷା ପଦ୍ଧତିରେ ସେମାନଙ୍କୁ ପ୍ରାକ୍ଟିକାଲ ବେସିକାଲି ବା ସେମାନେ କିଭଳି ଭାବରେ ପଜଲ ମାଧ୍ୟମରେ, ଖେଳଣା ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାରର ସେମାନେ ଯେଉଁ ଖେଳ ସାମଗ୍ରୀ ବା କିଟ୍ ଦିଆଯାଉଛି, ସେଇ ଆଧାରରେ ସେମାନଙ୍କୁ ଶିକ୍ଷା କେମିତି ସେମାନେ ଧରିପାରିବେ, ସେଇ ଆଧାରରେ ତାଙ୍କ ମାନସିକ ସ୍ତରରେ ବୁଝେଇବା ପାଇଁ ଅତି ସୁନ୍ଦର ଭାବରେ ଇଏ ଶିଶୁ ବାଟିକା ମାଧ୍ୟମରେ ପିଲାମାନଙ୍କୁ ଆଜି ତାର ଶୁଭାରମ୍ଭ କାର୍ଯ୍ୟକ୍ରମ କରାଗଲା ଖଡ଼ି ଛୁଆଁ ଉତ୍ସବ। ଏବଂ ବିଶେଷ କରିକିରି ଆଜି ମଧ୍ୟ ଆମର ଯେଉଁ ଛାତ୍ରଛାତ୍ରୀମାନଙ୍କୁ ସେଥିରେ ସେମାନେ ଯେଉଁ ଖାଦ୍ୟ ଖାଉଛନ୍ତି ଏବଂ ବିଦ୍ୟାଳୟରେ ଯେଉଁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ଯେଉଁ ପିଲାମାନଙ୍କୁ ଦିଆଯାଉନଥିଲା, ବିଶେଷ କରିକିରି ନବମ ଏବଂ ଦଶମ ଶ୍ରେଣୀ ପିଲାକୁ, ବାକି ଅନ୍ୟ ପିଲାମାନଙ୍କୁ ସବୁ ଖାଦ୍ୟ ଦିଆଯାଉଛି। ଇଏ ପ୍ରଥମ ଥର କରି ନୂଆ ସରକାର ଆସିଲା ପରେ ରାଜ୍ୟ ମୁଖ୍ୟମନ୍ତ୍ରୀ, ରାଜ୍ୟରେ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଏ ଆଧାରରେ ଆଜି ସମସ୍ତ ପିଲାମାନଙ୍କୁ ପୁଷ୍ଟିସାର ଖାଦ୍ୟ ଅର୍ଥାତ୍ ମଧ୍ୟାହ୍ନ ଭୋଜନରେ ମଧ୍ୟ ନବମ ଦଶମ ଶ୍ରେଣୀକୁ ଯୋଡ଼ି ଦିଆଗଲା 2025-26 ଆର୍ଥିକ ବର୍ଷରେ। ସେଥିପାଇଁ 570 କୋଟି 71 ଲକ୍ଷ ଟଙ୍କାର ଆର୍ଥିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାଦ୍ୱାରା ନିଶ୍ଚିତ ଭାବରେ ଆମର ପିଲାମାନେ ଉପକୃତ ହେବେ ଏବଂ ସେମାନଙ୍କୁ ସେଥିରେ ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲାକୁ ପୁଷ୍ଟିକର ଖାଦ୍ୟ ଦେବା ସହିତ ସେମାନଙ୍କୁ ଅତିରିକ୍ତ ମଧ୍ୟ ଆଉ ଗୋଟିଏ ଅଣ୍ଡା ମଧ୍ୟ ପ୍ରଦାନ କରାଯିବ ଏବଂ ତା ସହିତ ମଧ୍ୟ ପିଲାମାନଙ୍କୁ ଚିନାବାଦାମ ଯୁକ୍ତ ଲଡ଼ୁ, ଗୁଡ଼, ରାଶି ଏବଂ ମିଲେଟ୍ରୁ ତିଆରି ହେଇଥିବା ଆମର ଲଡ଼ୁ ଦିଆଯିବ, ଯାହାଦ୍ୱାରା କି ପିଲାମାନେ ପୁଷ୍ଟିକର ଖାଦ୍ୟ ପାଇବେ ଏବଂ ସେମାନେ ସୁସ୍ଥ ହେଇ ସେମାନେ ପାଠ ପଢ଼ିବା ପାଇଁ ନିଶ୍ଚିତ ଭାବରେ ମନୋନିବେଶ କରିବେ। ଏହି ପରିପ୍ରେକ୍ଷୀରେ ଆଜି ନିଶ୍ଚିତ ଭାବରେ ଏ ଯେଉଁ କାର୍ଯ୍ୟକ୍ରମ ଆଜି ସରକାର ଶୁଭାରମ୍ଭ କରିଛନ୍ତି, ଏହା ନିଶ୍ଚିତ ଭାବରେ ଫଳପ୍ରଦ ହେବ, ଯାହାକି ଶିକ୍ଷାର ସବୁଠାରୁ ବଡ଼ ଇଏ ହେଉଛି ଭିତ୍ତିପ୍ରସ୍ତର ଯେ ଶିଶୁ ବାଟିକାରେ ପିଲାମାନେ ପାଠ ପଢ଼ିବେ। ଶିଶୁ ବାଟିକା 1, ଶିଶୁ ବାଟିକା 2, ଶିଶୁ ବାଟିକା 3, ତାପରେ ସେମାନେ ପ୍ରଥମ ଶ୍ରେଣୀକୁ ଯିବେ ଏବଂ +5, +3, +3, +4 ପର୍ଯ୍ୟନ୍ତ ଯେଉଁ ଜାତୀୟ ଶିକ୍ଷାନୀତି 2020 ଆଧାରରେ ଏ ଶିକ୍ଷା କାର୍ଯ୍ୟକ୍ରମ ନୂଆ କରି ଆରମ୍ଭ ହେବା ପାଇଁ ଯାଉଛି, ମୁଁ ଆଶା କରିବି ନିଶ୍ଚିତ ଭାବରେ କେନ୍ଦ୍ର ସରକାର, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଦେଶର ଶିକ୍ଷାମନ୍ତ୍ରୀ ଭାଇ ଧର୍ମେନ୍ଦ୍ର ପ୍ରଧାନଜୀ, ସେମାନଙ୍କର ନେତୃତ୍ୱରେ ଇଏ ଯେଉଁ ଜାତୀୟ ଶିକ୍ଷାନୀତି ଆଜି ଓଡ଼ିଶାରେ ନୂଆ ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ତାକୁ ଗ୍ରହଣ କରାଯାଇଛି, ଆଡ଼ପ୍ଟ କରାଯାଇଛି ଏବଂ ଏହା କାର୍ଯ୍ୟକ୍ରମ କରାଯିବ। ଆଗାମୀ ଦିନରେ ପ୍ରତ୍ୟେକ ବିଦ୍ୟାଳୟରେ ତାର ଭିତ୍ତିଭୂମି ସହିତ ଶିକ୍ଷକ ନିଯୁକ୍ତି ଏବଂ ତାର ପାରିପାର୍ଶ୍ୱିକ ଯେଉଁ ବିକାଶ କରାଯିବ, ତାହା ଦ୍ୱାରା ଶିକ୍ଷା କ୍ଷେତ୍ରରେ ଗୋଟେ ବହୁତ ବଡ଼ ଭିତ୍ତିଭୂମି ପ୍ରତିଷ୍ଠା କରାଯିବ, ଆଉ ଯାହାଦ୍ୱାରା ପିଲାମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନେ ଏକ ସୁନ୍ଦର ମନୋଜ୍ଞ ପରିବେଶ ଭିତରେ ସେମାନେ ପାଠ ପଢ଼ିବେ ଏବଂ ସେଇ ପିଲାମାନେ ନିଶ୍ଚିତ ଭାବରେ ଆମ ସମାଜରେ ଭବିଷ୍ୟତରେ ନାଗରିକ ହୋଇ ଏ ସମାଜର ସେବା କରିବେ, ରାଷ୍ଟ୍ରର କାମ କରିବେ। ଧନ୍ୟବାଦ।